फाइनाली पार्किंग करिकी आसिकी पहुँची गले। देखो गाँ भितरटा पूरा कहीं के आड़ को ए भीतर देख जीवा ना ए भीतर देख जीवा ना चल छात देखियो ना ना छातटा टिके देखिना सुख कंचा थी तापर चढ़ सीढ़ी पाउच ऊपर ठिया ही देखिना गला बेलू देखा आउ किए आसुचंदी किए कोने किए कोने कोना के क्या मु आ जानछ ना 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 गुड़ देमिनी खाली खाया कथा खाओ ना आउटे जाई सेठी बसছে না दादा खुड़ी ସେମାନେ କେନ ଗୁଡେ না সে ସେ ହଁ ବାବା ଜୀବନ किए ଏଇ ମାନେ ଅତାପୁର ବାଲା କାଲି ପପୁ ଆସିଥିଲା ଶାଗ ନେଇଗଲା ତାଙ୍କର କେନ କିସ କରିବ କଥା କୋଟିଆକୁ ତମର କ'ଣ ପପୁ ତମ ଛୁଆଗୁଡ଼ା କେଇଠି ଅଛନ୍ତି କିଏ ଏଇଠି ଅଛନ୍ତି ସବୁ ପପୁ ବାହାରିଥିଲେ ହଁ ପଳେଇ ଆସିଛନ୍ତି ଯିବେ ଭୁକ ଗଲାନି କି ବାବା ଭୁକ ଗଲାନି ଯାଉନ ହାତ ଧୋଇବୁ ଖାଇଥାଏ ସେ ସାନ ମା ଘର କରିଛନ୍ତି କମ କମ ଖାଅ କମ କମ ଖାଅ ପେଟ ବାହାରିଲାଣି ମଲା ଛଡ଼ା ପେଟ ବାହାରିଲା ବେଳେ ଖାଇବା ବନ୍ଦ କରିଦେବେ ନା ତୁ ଖାଇବା ବନ୍ଦ କରୁ ନା କିଚେନ କେଇଠି ଥିଲେ କେଇଠି ଆସି এটা মন্দির মন্দির ভিতরে যাওছ না তো সকাল আসুন পূজা করতে बहुत दिन पर एपट एरिया तुम घर से हाँ आम घर सेपट मुझे आसनी आम गाँव को बहुत दिन हो गला पाखापाखि 5-6 वर्ष घरटा अच्छे यहीपट सीधा ना जंगल
ରାସ୍ତା ଅଛି ନା ନାଇଁ ଗାଡ଼ି ଯାଇପାରିବ ନା? ଏପଟେ ଯାଇପାରିବନି ଏଇପଟେ ଅଛି ରାସ୍ତା ମୋ ରାସ୍ତା ପକ୍କା ଅଛି। ହଁ ନିଜେ ଗାଡ଼ି ଯାଇ ଠିଆ କରିଥିଲ ସେଇପଟେ ସେ ରାସ୍ତାଟା ଅଛି। ପାଖାପାଖି ଆସିଥିନି 6-7 ବର୍ଷ ତଳେ ଆସିଥିନି ଏପଟୁ। କେଠି ଘରକୁ ଆସିଥିଲି ଏଇଠିକି ଆସିଥିନି 6-7 ବର୍ଷ କି ଆହୁରି ବେଶୀ ହବ। ମନ୍ଦିର ଖୋଲା ଥାଏ ନା ନଥାଏ? ଜୁତା ଖୋଲିଆ ଜୁତା ସକ୍ ସବୁ ଖୋଲିଆ ଧ ଟ୍ୟୁବ୍ ଅଛି ନା? ଆର୍କଡ଼ର ଏଇ ଗେଟ୍ ଦେଇକି ଯିବାକୁ ପଡ଼ିବ। ନା ଏଇଠି ଏଇ ଭିତରେ ଅଛି ପଛପଟକୁ। ଆଗରୁ ଏଇ ଚାରିପଟରେ ପାଚେରୀ ନଥିଲା ନା? ନା ନା ପୁରା କିଆବୁଦା ସାଇଟ୍ ପୁରା ଥିଲା। ଏବେ ପାଚେରୀ ସବୁ ପାଚେରୀ ସବୁ ଏଇ ମନ୍ଦିରଟା ହେଲା ଏଇ ମନ୍ଦିରଟା ମଙ୍ଗଳା ମନ୍ଦିର। ଆଗରୁ ମନ୍ଦିର ନଥିଲା ନା ଏଇ ମନ୍ଦିରଟା ନଥିଲା ସବୁ ଗଛ ଥିଲା ସବୁ ଏବେ ନୂଆ ନୂଆ ହେଇଛି। ଏଇଠି ପରା ଏଇ କଡ଼ର ସାଇଟ୍ର ହଁ ସେ କଡ଼। ଏଠି ଆଉ କି ପୂଜା ହୁଏ? ଏଠି ଆଉ କି ପୂଜା ହୁଏ? ହଁ ବୁଢ଼ୀ ପୂଜାଟା ହୁଏ ଆଉ ମଙ୍ଗଳା ମନ୍ଦିର ହୁଏ। ଏଇଟା ନଈଟା। କେବେ ହୁଏ ପୂଜା? ପୂଜା ସେଇ ଆମର ଯେଉଁ ଖରାଟା ଏଇ ଟାଇମ୍ରେ ଆସିବ ଆଉ 2-3 ମାସ ଏଇ ମାସ ଭିତରେ ହବ। ପୁରା ଥଣ୍ଡା ଲାଗୁଛି ନା ଜାଗାଟା? ଏ ଜାଗାଟା ଯେତେ ଯେଇଠି ଗରମ ହବ ପଛେ ଏଇ ଜାଗାଟା ଥଣ୍ଡା ସବୁବେଳେ। ସବୁବେଳେ ଏ ଜାଗାଟା ଥଣ୍ଡା ନା? ଆଗରୁ ଏ ପାଚେରୀ ହେରିକା ନଥିଲା ଏବେ ଏଇଥର ବି ପାଚେରୀ କରିଦେଇଛନ୍ତି ନା? ଏଇଟା ହେଉଛି ହେଲାଣି 4-5 ବର୍ଷ ହେଲାଣି। ହଁ ହଁ ଦେଖୁନ ବଢ଼ିଆ ପବନ ଦେଉଛି ନା ବଢ଼ିଆ ପବନ ଦେଉଛି। ଏଇ ଆସି ଶୋଇଯାଆନ୍ତି ଛୁଆ ସବୁ। ତମେ ସବୁ ଏଇଠି କ୍ରିକେଟ୍ ଖେଳ ନା ଏ ପଡ଼ିଆର? ଏଇଠି ଖେଳ ହୁଏ ଏବେ ବର୍ଷା ହେଲା ଖେଳ ହୁଏନି। ପଡ଼ିଆଟା ହେଉଛି ସବୁ ମାଟି ଫାଟି ପକେଇକି ସବୁ ପ୍ଲେନ୍ କରିଦେଲେ। କେହି ଖେଳିତେ ଆଇଲେନି ସବୁ। ଏଇ ପୋଲଟା ନଥିଲା ବୋଧେ ନା? ନା ଏଇ ବାଟେ ଗୋଟେ ବାଉଁଶ ପୋଲ ଥିଲା। କୋଉଠି ଏଇ ସିଧାରୁ ଏଇ ବାଉଁଶ ପୋଲଟା ଥିଲା ତାଳ ଗଛ ଗଡ଼େଇ ହଁ ସବୁ କରିଥିଲେ। ଆଉ ଏଇଟା ପୋଲ ହେଲା। ଛାଡ଼ି ଯିବେନି ବୋଲି ଏଇଟା ରଖା ହେଇଛି। ଚିଙ୍ଗିଡ଼ି ଫିଙ୍ଗିଡ଼ି ପାଣି ଛାଡ଼ିକି ଏଇରା କରୁଛନ୍ତି। ଏ ନଈର ପାଣି ବୁଡ଼େ ନା? ପାଣି ତ ଏତେ ଯାଏଁ ପଳେଇ ଆସୁଥିବନି? ପାଣି ପୁରା ପଳେଇ ଆସେ ଏତେ ଆଡ଼େ ଯାଏ ନା? ସେଗୁଡ଼ା ସବୁ ବୁଡ଼ିଯାଏ। ଚାଲ ଯିବା। ବୁଡ଼ି ପାଖକୁ ପଳେଇଯାଏ ପାଣି। ଏଇଟା ସବୁ ବୁଡ଼ିଯାଏ? ହଁ ଏଇ କଟା ଟିକେ ଉଞ୍ଚା ଅଛି ନହେଲେ ସେକଡ଼ ଦେଇକି ଆସିକି ସେଠି ନେଇଯାଏ। ମାଛ ତ ଏପଟେ ହଉଥିବେ? ହଁ ପ୍ରବଳ ମାଛ ଆସେ। ଚାଲ ଏଇ ପଦାଟା ପୁରା ମାଛ ହେଇଯାନ୍ତି।